ପିଲାମାନେ ଆଜି ମୁଁ ଆମର ରାଜ୍ୟ ଓ ଦେଶ ସମ୍ପର୍କିତ 10ଟି କୁଇଜ୍ ପ୍ରଶ୍ନ ପଚାରିବି। ତୁମେମାନେ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଲେଖିବ। ପ୍ରଶ୍ନ ନମ୍ବର 1, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ପ୍ରଶ୍ନ ନମ୍ବର 2, ଆମ ମହାଦେଶର ନାମ କ'ଣ? ଉତ୍ତର, ଏସିଆ। ଆମ ମହାଦେଶର ନାମ ହେଉଛି ଏସିଆ। ପ୍ରଶ୍ନ ନମ୍ବର 3, ଆମ ଭାରତର ରାଜଧାନୀ ନାମ କ'ଣ? ଉତ୍ତର, ନୂଆଦିଲ୍ଲୀ। ଆମ ଭାରତର ରାଜଧାନୀ ନାମ ନୂଆଦିଲ୍ଲୀ। ପ୍ରଶ୍ନ ନମ୍ବର 4, ଆମ ଦେଶର ରାଷ୍ଟ୍ରପତି କିଏ? ଉତ୍ତର, ଡକ୍ଟର ରାମନାଥ କୋବିନ୍ଦ। ସେ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 5, ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ବା ନରେନ୍ଦ୍ର ମୋଦି। ପ୍ରଶ୍ନ ନମ୍ବର 6, ଆମ ଦେଶର ରାଜ୍ୟ ସଂଖ୍ୟା କେତେ? ଉତ୍ତର, 28। ଆମ ଦେଶର ରାଜ୍ୟ ସଂଖ୍ୟା 28। ପ୍ରଶ୍ନ ନମ୍ବର 7, କେଉଁ ରାଜ୍ୟଟି ଏକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା? ଉତ୍ତର, ଜାମ୍ମୁ ଓ କାଶ୍ମୀର। 2019 ମସିହାରେ ଜାମ୍ମୁ ଓ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା। ପ୍ରଶ୍ନ ନମ୍ବର 8, ଆମ ରାଜ୍ୟର ନାମ କ'ଣ? ଉତ୍ତର, ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। ପ୍ରଶ୍ନ ନମ୍ବର 9, ଆମ ରାଜ୍ୟ ଓଡ଼ିଶାର ରାଜଧାନୀ କିଏ? ଉତ୍ତର, ଭୁବନେଶ୍ୱର। ଆମ ଓଡ଼ିଶାର ରାଜଧାନୀ ନାମ ଭୁବନେଶ୍ୱର। ପ୍ରଶ୍ନ ନମ୍ବର 10, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ।